ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲର୍କ ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଏବଂ ଫିମେଲ୍, ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ସମସ୍ତେ ଫ୍ରିରେ ଏହାକୁ ଆପ୍ଲାଏ କରିପାରିବେ। କୌଣସି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କୁ ପୋଷ୍ଟିଂ ରହିବ। ଗ୍ରୁପ୍ ସିର ପୋଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିବା ଯେ କେମିତି ଏହାକୁ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ ଲିମିଟ୍ କେତେ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଏମିତି ଲେଟେଷ୍ଟ ଜବ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ, ନେମ୍ ଅଫ୍ the organisation କହିବାକୁ ଗଲେ Office of the District Judge cum Chairman, District Legal Service Authority, Government of Odisha ତରଫରୁ ଏହି ପୋଷ୍ଟଟି ଆସିଅଛି। ଦେଖନ୍ତୁ, who can apply? All Odisha candidate ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖିବାକୁ ଗଲେ ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟଟି ପାଇଁ ଏଲିଜିବଲ୍ ଅଟନ୍ତି। ପୋଷ୍ଟ ନେମ୍ କହିବାକୁ ଗଲେ ଆପଣଙ୍କର ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ ରହିଅଛି। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ଭେରିୟସ୍ ରହିଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 6 ଜାନୁଆରୀ 2023ରୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 4 ଫେବୃଆରୀ 2023 ପର୍ଯ୍ୟନ୍ତ ରହିଅଛି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଇ ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର କେନ୍ଦ୍ରାପଡ଼ା, ଓଡ଼ିଶା ଭିତରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ଫି ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିବାର ଅଛି। ଦେଖନ୍ତୁ, ଆପଣଙ୍କର ଯଦି 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇଯିବେ। ତ ଦେଖନ୍ତୁ, ସ୍ୟାଲେରୀ ଡିଟେଲ୍ସ ଆପଣଙ୍କର କହିବାକୁ ଗଲେ, ଆପଣ ଯଦି ଜୁନିୟର କ୍ଲର୍କ ପୋଷ୍ଟଟି ପାଉଛନ୍ତି, ସେଥିରେ ଆପଣଙ୍କର ଦରମା ଦେଖିବାକୁ ଗଲେ 19,900ରୁ 63,200 ପର୍ଯ୍ୟନ୍ତ ପାର୍ ମନ୍ଥ ମିଳିବାର ଅଛି। ତ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଯଦି ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ ପାର୍ ମନ୍ଥ ମିଳିବାର ଅଛି। ତ ଆପଣମାନେ ଏଥିରେ ଭଲ ସ୍ୟାଲେରୀ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ କ'ଣ ଏଥିରେ ଡିଟେଲ୍ସ ଲାଗିବାର ଅଛି। ଦେଖନ୍ତୁ, ଆପଣ ଯଦି ମଷ୍ଟ +3 ପାସ୍ କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ଡିପ୍ଲୋମା ଯଦି କମ୍ପ୍ୟୁଟର ଆପ୍ଲିକେସନ୍ ବା ଡିସିଏ କରିଥିବେ, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର, କହିପାରୁଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ଏବଂ ଓଡ଼ିଆରେ ବି ଲେଖିପାରୁଥିବା ଦରକାର ଏବଂ ଆପଣମାନେ କମ୍ପ୍ୟୁଟରରେ ଟାଇପ୍ କରିପାରୁଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବେ, ସେଥିରେ ଆପଣଙ୍କର ପୋଷ୍ଟାଲ୍ ଡିଟେଲ୍ସ ଆପଣଙ୍କର କ'ଣ ଲାଗିବାର ଅଛି। ଦେଖନ୍ତୁ, ଆପଣମାନେ Office of the Chairman, District Legal Service Authority, Kendrapara, at New Civil Court Building, ground floor, Kendrapara, pin 754211। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣଙ୍କର କେନ୍ଦ୍ରାପଡ଼ା ରହିଛି। 4 ଫେବୃଆରୀ 2023 ସୁଦ୍ଧା ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିଲେ। ତ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ କହିବାକୁ ଗଲେ, ଆପଣମାନେ ଯେତେବେଳେ ଏଇ ଜବ୍ଟିକୁ ଆପ୍ଲାଏ କରିବେ, ସେଥିରେ ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର all education certificate as marksheet ଆପଣମାନେ ଏଥିରେ ଦେଇପାରିବେ। ଯେକୌଣସି ଆପଣଙ୍କର +2 ହେଉ କିମ୍ବା +3 ମାର୍କସିଟ୍ ଆପଣମାନେ ଏଥିରେ ଆଟାଚ୍ କରିପାରିବେ। ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣମାନେ ଯଦି କମ୍ପ୍ୟୁଟର କୋର୍ସ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଦେଇପାରିବେ। ଦେଖନ୍ତୁ, two colour passport size photo ଆପଣମାନେ ଏଥିରେ ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ପେପର୍ ଆପଣଙ୍କର 25 ଟଙ୍କାରେ ଏଠି ଆପଣ ଆଟାଚ୍ କରିପାରିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ଏଥିରେ ଏସଇବିସି କିମ୍ବା ଏସସି କିମ୍ବା ଏସଟିର କାଷ୍ଟ ସାର୍ଟିଫିକେଟ୍ ଏଥିରେ ଆପଣ ଆଟାଚ୍ କରିପାରିବେ। ତ ଦେଖନ୍ତୁ, ଟୁ ଅରିଜିନାଲ୍ ସାର୍ଟିଫିକେଟ୍ସ ଆପଣମାନେ ଏଥିରେ ମେଡ଼ିକାଲ ଏବଂ ସରପଞ୍ଚଙ୍କର ସିଗ୍ନେଚର୍ ଆପଣମାନେ ଏଥିରେ ଆଟାଚ୍ ଦେଇପାରିବେ। ତ ଦେଖନ୍ତୁ, ଏଇ କେତେ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣମାନେ ଯେତେବେଳେ ଏଇ ଜବ୍ଟିକୁ ଆପ୍ଲାଏ କରିବେ ପୋଷ୍ଟାଲ ବାଟେ, ସେଥିରେ ଆପଣମାନେ ଆଟାଚ୍ କରି ଧ୍ୟାନ କରି ଦେବେ। ତ ଦେଖନ୍ତୁ, ମୁଁ ଏଇ ଜବ୍ର ପୁରା ଡିଟେଲ୍ସ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଆପଣ ତାମାନେ ସେଇ ଲିଙ୍କ୍ ଥ୍ରୁ ଯାଇ ଟେଲିଗ୍ରାମରେ ଜଏନ୍ ହେଇ ଏଇ ପିଡ଼ିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ମୁଁ ସେଥିରେ ଲିଙ୍କ୍ ବି ପ୍ରୋଭାଇଡ଼୍ କରିଦେବି। ଆପଣମାନେ ଚେକ୍ ଆଉଟ୍ ଭଲକି କରି ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ ଭାଇମାନେ।